ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ମୁଁ ପଣସର ରେସିପି ନେଇକି ଆସିବି, ଯେଉଁଟାକି ଆମେ ମସଲା ମାଂସ ପରି ରାନ୍ଧିବା, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଭାତ ସାଙ୍ଗେ ଆପଣ ଖାଇପାରିବେ। ପ୍ରଥମେ ପଣସକୁ ତେଲ ହାତ ମାରିକିନା ତାପରେ ପଣସକୁ କାଟି ନେବା। ପଣସରେ ବହୁତ ଅଠା ଥାଏ, ତେଣୁକରି ତେଲ ହାତ ପ୍ରଥମେ ନିଶ୍ଚିତ ଭାବରେ ନେବେ ଏବଂ କାଟି ନେବେ। ପଣସ କାଟି ସାରିଲା ପରେ ଆଉ ଗୋଟେ କଢ଼େଇରେ ଅଳ୍ପ ପାଣି ଗରମ କରିବେ ଏବଂ ସେଥିରେ ଲୁଣ ହଳଦୀ ଦେବେ ଏବଂ ପଣସ ଗୁଡ଼ିକୁ ମଧ୍ୟ ସେଥିରେ ଦେବେ। କିଛି ସମୟ ଫୁଟେଇ ନେବା। ପଣସ କଟା ଗୁଡ଼ିକୁ ଦେଇଦେବା ଏବଂ ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଫୁଟେଇ ଦେବା। ଫୁଟିଗଲା ପରେ, କିଛି ସମୟ ଫୁଟିଗଲା ପରେ ତାକୁ ଛାଣି ଆଣିବା, ଛାଣିଦେବା। ଦେଖନ୍ତୁ, ସବୁ ଛାଣି ଆଣିଲେ। ଏହାପରେ ଦେଖନ୍ତୁ, ପୁଣି ଗୋଟେ ବଡ଼ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଗରମ କରିନେବା ଏବଂ ସେଥିରେ ମେଥି ଫୁଟେଇବା। ମେଥିର ଫ୍ଲେଭରଟା ବହୁତ ଭଲ ଲାଗେ। ଦେଖନ୍ତୁ, ମେଥି ଫୁଟି ଆସିଲାଣି। ମେଥି ଫୁଟିଗଲା ପରେ ତେଜପତ୍ର ଆଡ୍ କରିବା। ତେଜପତ୍ର ପରେ କିଛି କଟା ପିଆଜ ଦେବା। ଆପଣ ଚାହିଁଲେ ଆହୁରି ମଧ୍ୟ କଟା ପିଆଜ ଟିକେ ଅଧିକା ଦେବେ। ପିଆଜ ଟିକେ କାଟିକି ଅଧିକା ଦେଲେ ତରକାରୀର ଟେଷ୍ଟ ମଧ୍ୟ ଅଧିକା ଆସେ। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଅଳ୍ପ ଭଜା ହେଇ ସାରିଲା ପରେ, ତା ଟିକେ ଅଳ୍ପ ବ୍ରାଉନ କଲର ଆସିଲା ପରେ ସେଥିରେ ପିଆଜ, ରସୁଣ, ଅଦା ପେଷ୍ଟ ଆଡ୍ କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ, ରସୁଣ, ଅଦାକୁ ଆମେ କିଛି ସମୟ କଷି ନେବା। ତାପରେ ସେଥିରେ ଆମେ ଗୁଣ୍ଡ ମସଲା ଆଡ୍ କରିବା, ଯାହାକି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପ୍ରଭୃତିକୁ ଦେଇକି, ଗୁଣ୍ଡ ମସଲା ଦେଇକି, ଆପଣ ଜିରା ଧନିଆ ବାଟିକି ମଧ୍ୟ ଦେଇପାରିବେ। ଆପଣ ନିଜ ଇଚ୍ଛା ମୁତାବକ କରିପାରିବେ। ଗୁଣ୍ଡ ମସଲା ଦେଇକି ତାପରେ ତାକୁ କିଛି ସମୟ କଷି ନେବା। ମସଲାକୁ ଯେତେ ସମୟ କଷିବେ, ସେଇ ଅନୁସାରେ ଭଲ ତରକାରୀ ସ୍ୱାଦ ଅଧିକା ଆସିଥାଏ। ତାପରେ ଆମେ ଦୁଇଟା ଟମାଟୋକୁ କାଟିକି ତାକୁ ଟମାଟୋ ପିଉରି କରିଛେ, ସେଥିକୁ ଟମାଟୋ ବଟାକୁ ମଧ୍ୟ ସେଥିରେ ଆଡ୍ କରିବା, ଯାହାକି ଗ୍ରେଭି ବି ଅଧିକା ଭଲ ଆସିବ ତରକାରୀରେ। ତାପରେ ମସଲା ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ମସଲା କଷି ହେଇ ସାରିଲା ପରେ ସେଥିରେ ଆମେ କଟା ଆଳୁ ଆଡ୍ କରିବା। ଦେଖନ୍ତୁ, କଟା ଆଳୁ ଆପଣ ନିଜ ଇଚ୍ଛା ଅନୁସାରେ ସାଇଜ କରିବେ, ବଡ଼ ଛୋଟ ଯେମିତି କରିବେ। ତାପରେ ଆଳୁ କିଛି ସମୟ କଷିଲା ପରେ ପଣସକୁ ମଧ୍ୟ ସେଥିରେ ଆଡ୍ କରିବେ। ବର୍ତ୍ତମାନ ଆଳୁ ଆଉ ପଣସକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଞ୍ଚା ବାସ୍ନା ମସଲାର ଯିବା ପର୍ଯ୍ୟନ୍ତ କଷିବେ। ପଣସ ତରକାରୀଟି ଆମେ ମାଂସ ତରକାରୀଠୁ ମଧ୍ୟ ଭଲ ସ୍ୱାଦ ଲାଗେ। ଦେଖନ୍ତୁ, ପୁରାପୁରି ଭାବରେ ମସଲା କଷି ହେଇ ସାରିଲା ପରେ ଆମେ କିଛି ପାଣି ଆଡ୍ କରିବା। ପାଣି ଆଡ୍ କରିକି କିଛି ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ତାକୁ ସିଝିବା ପାଇଁ ଛାଡ଼ିବା। ତେଣୁକରି ଆମେ ସେଥିରେ କିଛି ସମୟ, 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି। ଢାଙ୍କୁଣୀ ଘୋଡ଼େଇ ଦେଲେ, ତାପରେ ତାକୁ 5-10 ମିନିଟ୍ ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀଟି ଫୁଟିଲାଣି, ଏକଦମ ସିଝି ମଧ୍ୟ ଯାଇଛି। ତାପରେ କିଛି ଗରମ ମସଲା ଆଡ୍ କରିଦେବା ସେଥିରେ ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେବା। ପଣସ, ଆଳୁ ଗୁଡ଼ିକ ସିଝି ଯିବା ଉଚିତ ତରକାରୀରେ। ଏହାପରେ ତରକାରୀଟି ତାପରେ ଧନିଆ ପତ୍ର ଆମେ କିଛି ଆଡ୍ କରିନେବା। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ନମସ୍କାର।